ପ୍ୟାନ୍ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଖବର। ସର୍ବପ୍ରଥମେ ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ଦବାଇ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଜାଣିଥିବେ ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିବା ବାଧ୍ୟତାମୂଳକ ରଖାଯାଇଛି। ଏହାର ଶେଷ ତାରିଖ ଥିଲା ମାର୍ଚ୍ଚ 31 ତାରିଖ। ମାର୍ଚ୍ଚ 31 ତାରିଖ ଭିତରେ କରିଥିଲେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ୁଥିଲା। ମାର୍ଚ୍ଚ 31 ପରେ କରିଥିଲେ ଆପଣମାନେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିଥାନ୍ତା। କିନ୍ତୁ ବର୍ତ୍ତମାନ ଏହି ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଜୁନ୍ 30 ଶେଷ ତାରିଖ ରହିଛି। ଆପଣଙ୍କ ହାତରେ ଆହୁରି 3 ମାସ ସମୟ ରହିଲା। ଆପଣ ଆରାମସେ ପ୍ୟାନ୍ ସହିତ ଆଧାର ଲିଙ୍କ କରିପାରିବେ। ଜୁନ୍ 30 ଭିତରେ ଯଦି ପ୍ୟାନ୍ ଆଧାର ଲିଙ୍କ ନ କରୁଛନ୍ତି ତେବେ ଆଗକୁ ଆହୁରି ଅଧିକ ଟଙ୍କା ଫାଇନ୍ ଲାଗିବ। ଯଦି ଏହା ନ କରିବେ ତେବେ ଆପଣଙ୍କର ପ୍ୟାନ୍ ଅକାମୀ ହୋଇଯିବ। ବ୍ୟାଙ୍କମାନଙ୍କରେ କିମ୍ବା ଫାଇନାନ୍ସିଆଲ ଆର୍ଥିକ କାରବାରରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ପ୍ୟାନ୍ ହେଉଛି ଏକ KYC ଡକୁମେଣ୍ଟ। ଟଙ୍କା ଦେବା ନେବା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ନିର୍ଦ୍ଧାରିତ ସମୟ ମଧ୍ୟରେ ଯଦି ଏହା ନ କରୁଛନ୍ତି ତେବେ 10,000 ଟଙ୍କା ମଧ୍ୟ ଜୋରିମାନା ଦେବାକୁ ପଡ଼ିପାରେ। ତେଣୁ ଆପଣ ଡେରି ନ କରି ତୁରନ୍ତ 2023 ମସିହା ଜୁନ୍ 30 ତାରିଖ ଭିତରେ ପ୍ୟାନ୍ ସହିତ ଆଧାର ଲିଙ୍କ କରାଇ ନିଅନ୍ତୁ।